ବ୍ୟାପୁଛି ଡେଙ୍ଗୁ। ବଡ଼ମ୍ବାରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଅଞ୍ଚଳରେ ଆକ୍ରାନ୍ତ ସଂଖ୍ୟା 3 ଅଙ୍କ ଅତିକ୍ରମ କରିଥିବା ବେଳେ ବେଫିକର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେବଳ ନମୁନା ସଂଗ୍ରହ କରି ବିଭାଗ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଲୋକେ। ଟାଙ୍ଗୀ ଚାନ୍ଦପୁରରେ ଦୈନିକ 15ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ସରକାରୀ ତଥ୍ୟ ଅନୁସାରେ ବଡ଼ମ୍ବାରେ ଆକ୍ରାନ୍ତ ସଂଖ୍ୟା ମାତ୍ର 12 କୁହାଯାଉଥିବା ବେଳେ ପ୍ରକୃତ ସଂଖ୍ୟା 400 ପାର ହୋଇଥିବା ଲୋକେ କହିଛନ୍ତି। ଏପଟେ ଡେଙ୍ଗୁ ମୁକାବିଲା ପାଇଁ ବଡ଼ମ୍ବା ଓ ନରସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରିକି ୱାର୍ଡ ନମ୍ବର 6 ଏବଂ 7ରେ ଏଯାଏଁ ବ୍ଲିଚିଂ ମଧ୍ୟ ବଣ୍ଟନ ହୋଇପାରିନାହିଁ। ଦେଢ଼ ମାସ ହେଲାଣି ଡେଙ୍ଗୁ ଆମ କୁମାରପାଳରେ ମିନିମମ୍ 400 ଡେଙ୍ଗୁରେ ଆକ୍ରାନ୍ତ ଲୋକ, କିନ୍ତୁ ସରକାର ଏଥିପାଇଁ କିଛି ଧ୍ୟାନ ଦେଉନାହାନ୍ତି। ସବୁଦିନ 20-25 ଏଠିକି ଆସୁଛନ୍ତି, କିନ୍ତୁ 6 ବେଡ଼୍ ଅଛି। ଯିଏ ଆସୁଛନ୍ତି ସାର୍ କହନ୍ତି ବେଡ୍ ନାହିଁ, ତୁମେ ଯାହରି ମେଡିସିନ ଲେଖିକି ଛାଡ଼ି ଦେଉଛନ୍ତି। ସମ୍ମତି ଘରେ 3 ଜଣ 4 ଜଣ 5 ଜଣ ବି ହେଉଛନ୍ତି। ମୋର ବି ହେଇଛି, ମୋ ସ୍ୱାମୀଙ୍କର ହେଇଛି, ମୋ ଝିଅର ହେଇଛି, ଅବିକା ବି ମୋ ବୋଉ ଆଡ଼ମିସନ ହେଇକି ବି ରହିଛି। ମୁଁ ବି ଆସିକି ରହିଲିଣି କାଲିଠୁ ପଅଦିନଠୁ, ଆଉ ଏମିତି କିଛି କରୁନାହାନ୍ତି। ଭିଚିଙ୍ଗ ଫିଚିଙ୍ଗ ଗାଁରେ କିଛି ପକାଉନାହାନ୍ତି କି? ସାର୍ ଶୁଣନ୍ତୁ, ଆସିଥିଲେ ଥରେ, ଆସିକି ଆମ ଗାଁରେ ଧୂଆଁ ବୁଲେଇ ଦେଇକି ଥରେ ବାହାରେ ବାହାରେ ପଳେଇଲେ, ଆଉ ଘର ଦ୍ୱାରା ଯେମିତି ତେମିତି ଯାହା ପଡ଼ିବା କଥା ପଡ଼ିକି ଅଛି। ତାପରେ ଗାଁରେ ଏଠି ପାଣି ଅଛି, ପାଣିରେ ଥରେ ବ୍ଲିଚିଂ ପଡ଼ିଥିଲା ଏତିକି। ସଚେତନତା ଅଭାବରୁ ନରସିଂହପୁର ବ୍ଲକରେ ବଢ଼ି ଚାଲିଛି ଡେଙ୍ଗୁ। ଚକ୍ରଗଡ଼ ଗ୍ରାମରେ 8 ଜଣ, କାକୁଡ଼ିଆରେ 4 ଜଣ, ଫୁଲପଡ଼ାରେ 3 ଜଣ, ପାଇକପଡ଼ା ପାଟଣା, ଘେରାଡ଼ିଆ, କଣ୍ଟାବଣିଆ, ଭୁସ୍କା ଆଦି ଗ୍ରାମରେ 2 ଜଣ ଲେଖାଏଁ। ସେହିପରି ଜୟମଙ୍ଗଳ ବାହାଳି, ବୋକଡ଼ା, ନୂଆଗଡ଼, ଜିଲିଣ୍ଡା, ନୂଆଗାଁ ବାଲିସାହି, ପାଞ୍ଚଗୋଛିଆ, ବିଞ୍ଚଣାବାଟି, ନୂଆପାଟଣା, ନୁଖାପଡ଼ା, ଜଳକେଳି, ଅଢ଼େଇଗୁଣ୍ଡି ଆଦି ବିଭିନ୍ନ ଗ୍ରାମରେ ଜଣେ ଲେଖାଏଁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିହାତି ଆମର ସେଇ ଜାଗାରେ ଗୋଟେ କ୍ୟାମ୍ପ ପଡ଼ିଛି, ଆମର ସେଠି CHO ଡେଲି ଖୋଲୁଛନ୍ତି। ତା ସାଙ୍ଗରେ ଆମର ଷ୍ଟେଟ୍ ଟିମ୍ ଆସିଥିଲେ, ସେ ଏରିଆ ଭିଜିଟ୍ ଯାଇଥିଲେ, ଆମର ମାନ୍ୟବର ବିଧାୟକ ମଧ୍ୟ ସେଠିକି ଯାଇଥିଲେ। ଲୋକଙ୍କୁ ସଚେତନ କରାଯାଉଛି, ସେମାନଙ୍କର ଆମର ସେଠି ଆଶା ଅଙ୍ଗନୱାଡ଼ି କର୍ମୀ ଘର ଘର ବୁଲି ଡେଙ୍ଗୁ ବିଷୟରେ ସଚେତନ ମଧ୍ୟ କରୁଛନ୍ତି, ଆଉ ଅବସ୍ଥା ଅଣ୍ଡର କଣ୍ଟ୍ରୋଲରେ ଅଛି, କିଛି ସେମିତି ପାନିକ୍ କଣ୍ଡିସନ ନାହିଁ। ଆମର ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ ତଥ୍ୟ ଅନୁସାରେ ଯେଉଁଗୁଡ଼ା SCBରେ ଟ୍ରିଟମେଣ୍ଟ ହୋଇଛନ୍ତି, 12 ଜଣ ଚିହ୍ନଟ ହୋଇଛନ୍ତି, ତାକୁ ଆମ ରିପୋର୍ଟ ଆମ ପାଖକୁ ଆସିଛି, ତେଣୁ ତାଙ୍କର ବର୍ତ୍ତମାନ ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି। ସେହିସବୁ ଅଞ୍ଚଳମାନଙ୍କରେ ଆମର ସଚେତନ ଚାଲିଛି। ଏବେ ଡେଙ୍ଗୁର ପ୍ରତିକାର ଆମେ କେମିତି କରିବୁ, ସଚେତନତା ଯେମିତିକି ଆମର ଡେଙ୍ଗୁ ବ୍ୟାପୁଛି କେମିତି, ତ ତାକୁ ଗୋଟେ ଆମେ ସବୁ ଲୋକମାନଙ୍କୁ ଡାକିକି ଗୋଟେ ଜାଗାରେ ବସେଇକି ତାଙ୍କୁ ସବୁ ସଚେତନ କରୁଛୁ, କେମିତି ଆପଣମାନେ ପ୍ରତିକାର ନେବେ। ବଡ଼ମ୍ବା ନରସିଂହପୁରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକ ସଚେତନତା କାର୍ଯ୍ୟକ୍ରମ ଜରୁରୀ ହୋଇପଡ଼ିଛି। ବଡ଼ମ୍ବାରୁ ଶିବରାମ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।